ନମସ୍କାର ଦର୍ଶକ ବନ୍ଧୁ, ବହୁତ ବଡ଼ ଧୋକା ହୋଇଯାଇଛି ଆକାଶ ଆଉ ଭୂମିଙ୍କ ସାଙ୍ଗରେ। ଆଗକୁ କ'ଣ ହେବ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ବୁଝିପାରିବେ। ରଶ୍ମି ଧୋକାରେ ଆକାଶକୁ ବାହା ହୋଇଯିବା ପରେ ଭୂମିଙ୍କ ପାଦ ତଳୁ ମାଟି ଖସିଯାଇଛି। ସେ କ'ଣ କରିବେ, କ'ଣ ନାହିଁ, କିଛି ବି ଜାଣିପାରୁନାହାନ୍ତି। ଆରତି ରଶ୍ମିଙ୍କୁ ଧିକ୍କାର କରି କହିଛନ୍ତି, "ଛି ରଶ୍ମି ଅପା, ତମେ ନିଜେ ଆକାଶ ଭାଇଙ୍କୁ ବାହା ହେବ ବୋଲି ଜାଣିଶୁଣି ମୋତେ ଆଉ ଆୟୁଷକୁ ଏତେ ଦୂରକୁ ପଠାଇଥିଲ। ତୁମକୁ ଟିକେ ବି ଲାଜ ଲାଗୁନି?" ରଶ୍ମି ୟାର ଉତ୍ତରରେ କହିଛନ୍ତି, "ନା, ମୋତେ ଟିକେ ବି ଲାଜ ଲାଗୁନି।" ଆକାଶ ଜୋରରେ ରାଗିଯାଇ ରଶ୍ମିକୁ କହିଛନ୍ତି, "ରଶ୍ମି, ତମେ ମୋତେ ଧୋକାରେ ବାହା ହୋଇଛ ସତ, କିନ୍ତୁ ମୁଁ କେବେ ବି ତୁମକୁ ନିଜର ସ୍ତ୍ରୀ ବୋଲି ମାନିପାରିବିନି।" ହେଲେ ଦର୍ଶକ ବନ୍ଧୁ, ଏବେ ଭୂମିଙ୍କର କ'ଣ ହେବ? ଆୟୁଷ ଆଉ ଆରତିଙ୍କର କ'ଣ ହେବ? ଆକାଶ ଆଉ ରଶ୍ମିଙ୍କର କ'ଣ ହେବ? ଏସବୁ ପ୍ରଶ୍ନର ଉତ୍ତର ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଦେଖିବାକୁ ଭୁଲନ୍ତୁନି ବଡ଼ ବୋହୂ, ରାତି 9ଟାରେ କେବଳ ତରଙ୍ଗ ଟିଭି, ତରଙ୍ଗ ପ୍ଲସ୍ ଆପ୍ରେ।